ରସାୟନ ଜଳିଗୁଟି ଅଁଳା ଫଳର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଏବଂ ଏହାକୁ ବିଧିପୂର୍ବକ ବ୍ୟବହାର କରି ଆରୋଗ୍ୟ ଲାଭ କରନ୍ତୁ ଅଁଳାରେ ଭିଟାମିନ୍ସ ମିନେରିଆଲ୍ସ ଫାଇବର୍ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ମିଳେ ଅଁଳା କୋଳିକୁ ଆୟୁର୍ବେଦରେ ଅମୃତ ଫଳ କୁହାଯାଏ ବୃକ୍ଷଲତାରେ ଯେଉଁ ଔଷଧ ତିଆରି ହୁଏ ତାହାକୁ କାଷ୍ଠୀୟ ଔଷଧି କୁହନ୍ତି ଧାତୁ ଏବଂ ଖଣିଜ ମିଶ୍ରଣରେ ଯେଉଁ ଔଷଧ ତିଆରି ହୁଏ ताकु रस औषधि कहन् एही दुई प्रकार औषधिर अँला उपयोग चरक सङ्गीतले आयु बढाइवाई वार्धक्य बयस र दुष्प्रभावको दूरक ज्वर एशक अँलाइ सुत सङ्गीतले अँला अघभागहरू संसमन औषधि कुर्थात् जि शरिरू समस्त रोगको मलद्वारा बाह्र गरिदिए ଭେଷଜ ରକ୍ତାବଳି ଏବଂ ଭାବ ପ୍ରକାଶରେ ଅଁଳା ଫଳର ବିଶେଷ ପ୍ରଶଂସା କରାଯାଇଛି ଅଁଳା ସେବନ କରିଲେ ରକ୍ତ ପରିଷ୍କାର ହୁଏ ମଧୁମେହ ଜଣ୍ଡିସ ଆନିମିଆ ରକ୍ତପିତ ବାତପିତ ଅର୍ସ ରୋଗ କୋଷ୍ଠକାଠିନ୍ୟ ଗଠିଆ ବାତ ରୋଗ ଦୂର ହୁଏ ଅଁଳା ମହିଳାଙ୍କର ଫର୍ଟିଲିଟି ପାୱାରକୁ ବଢ଼ାଇ ଦିଏ

क्लटिङ दूर करे बडी वेट बेली फैट फ्याटको कम दिए कन्सटिपेसन दूर हुए पेट सफा रु हेयर एवं हेयर ग्रोथ पाई लाभप्रद अटे हेल्दी लिभर एवं शरीरहरू टक्सिन बाहार दिए अँार तासिरी ठंडा अटे यहाँ शरीर तापमा नियन्त्रण करे ଗୁଡ଼ ସହିତ ଅଁଳା ଖାଇଲେ ହେମୋଗ୍ଲୋବିନ୍ ଲେବୁଲକୁ ବଢ଼ାଏ ଲୋହିତ ରକ୍ତକଣିକାକୁ ବଢ଼ାଏ ଏବଂ ରକ୍ତହୀନତା ଦୂର ହୁଏ ଭିଟାମିନ୍ ସି ଏବଂ ଫାଇବର ଯୁକ୍ତ ଅଁଳା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ ଅଁଳାର ମଞ୍ଜି ଜୋନିଫୁଲା ଏବଂ ସଂକ୍ରମଣ ଦୂର କରେ ଅଁଳାରେ ଥିବା ଆଣ୍ଟିଅକ୍ସିଡେଣ୍ଟ କିଡ଼ନୀ ରୋଗରୁ ରକ୍ଷା କରେ କିଡ଼ନୀର କାର୍ଯ୍ୟରେ ସହାୟତା କରେ

ଏବଂ ଚର୍ମ ରୋଗ ହାଡ଼ ରୋଗ ରକ୍ତବିକାର ରୋଗ ଦୂର ହୁଏ ଏହା ଶରୀରରେ ଗଣ୍ଠି ଟ୍ୟୁମର୍ ହେବାକୁ ଦିଏ ନାହିଁ ବ୍ଲକେଜ୍ ଦୂର କରିଦିଏ ମହୁ ସହିତ ଅଁଳା ରସ ସେବନ କଲେ ଆସ୍ତମା ରୋଗରୁ ମୁକ୍ତି ମିଳେ ଅଁଳା ଡିଟକ୍ସ ଡ୍ରିଙ୍କ ଅଟେ ଏହା ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଦିଏ ଅଁଳା ରସ ସେବନ କଲେ ଶ୍ୱାସ ରୋଗରୁ ରକ୍ଷା ହୁଏ ଛାତିରେ ବସିଯାଇଥିବା କଫ ତରଳିଯାଏ ଫୁସ୍ଫୁସ୍ ଏବଂ ଶ୍ୱାସନଳୀର ସଂକ୍ରମଣରୁ ରକ୍ଷାହୁଏ ଅଁଳା ରସ ଦଶ କୋଡ଼ିଏ ଏମ୍ଏଲ୍ରୁ ଅଧିକ ସେବନ କରିବା ଉଚିତ ନୁହେଁ ବେଶି ସେବନ କରିଲେ ଏହା ବିଷ ପରି କାମ କରେସ୍ପିରେଟୋରି ଫେଲୁଅର ଏବଂ ମୃତ୍ୟୁ ମଧ୍ୟ ହୋଇପାରେ ଅଁଳାର ବୈଜ୍ଞାନିକ ନାମ ଫିଲାନ୍ଥସ୍ ଏମ୍ବିକା ଲିନ୍ ଇଂଲିଶରେ ଇଣ୍ଡିଆନ୍ ଗୁଜବେରି କୁହନ୍ତି ହିନ୍ଦୀରେ ଅମ୍ଲା ଅମ୍ବରା କୁହନ୍ତି ସଂସ୍କୃତରେ ଧାତ୍ରୀ ଫଳ ଅମୃତ ଫଳ କୁହନ୍ତି ଅସମୟରେ ଧଳା କେଶ କେଶ ଝଡ଼ୁଥିଲେ ବନ୍ଦ କରିବା ପାଇଁ ଘନ କଳା କେଶ ଚମକିଲା କେଶ କରିବା ପାଇଁ ଶୁଖିଲା ଅଁଳା ତିରିଶ ଗ୍ରାମ ବାହାଡ଼ା ଦଶ ଗ୍ରାମ ପଚାଶ ଗ୍ରାମ ଆମ୍ବ କୋଇଲି ଏବଂ ଦଶ ଗ୍ରାମ ଲହୁ ଭସ୍ମ ପାଣିରେ ମିଶାଇ ଲୁହା କଡ଼େଇରେ ରାତିରେ ରଖନ୍ତୁ ସକାଳୁ ଏହାକୁ ବାଟିକରି ମୁଣ୍ଡରେ ଲେପ ଲଗାନ୍ତୁ କିଛି ଦିନରେ କେଶ ରୋଗର ସମସ୍ତ ପ୍ରକାର ସମସ୍ୟା ଦୂର ହେବ କିମ୍ବା ଅଁଳା ରିଠା ଚିକାକାଇ ପାଣିରେ ସିଝାଇ ଏଇ ପାଣିରେ କେଶ ଧୋଇଲେ ମଧ୍ୟ ଲାଭ ମିଳେ ମୋତିଆ ବିନ୍ଦୁ ରୋଗୀ ଅଁଳା ରସ ମହୁ ଏବଂ ଘିଅ ମିଶାଇ ଆଖିରେ ଅଞ୍ଜନ ପରି ଲଗାନ୍ତୁ ନାକରୁ ରକ୍ତ ଆସିବା ଅନେକ କାରଣରୁ ହୁଏ ଏହା ବନ୍ଦ କରିବା ପାଇଁ ଅଁଳା ଆମ୍ବ ଏବଂ ଜାମୁକୋଳି କାଞ୍ଜିରେ ବାଟିକରି ମସ୍ତକରେ ଲେପ ଲଗାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ ଗଳାରେ ଖିଚ୍କିଚି ସଂକ୍ରମଣ ହେଉଥିଲେ ଅଁଳା ପାଉଡ଼ର ଗୋଟିଏ ଦୁଇଟି ଗ୍ରାମ ମହୁ ଦୁଇ ଚାମଚ ମିଶାଇ ଚାଟି କରି ଖାଆନ୍ତୁ ବାନ୍ତି ହେଉଥିଲେ ଅଁଳା ରସ ଦଶରୁ କୋଡ଼ିଏ ଏମଏଲ୍ ମିଶ୍ରି ପାଞ୍ଚରୁ ଦଶ ଗ୍ରାମ୍ ମିଶାଇ ସେବନ କରନ୍ତୁ ଅମ୍ଳପିତ ହାଇପର ଆକ୍ସିଡିଟି ସମସ୍ୟା ଆଜିକାଲି ଛୋଟ ବଡ଼ ବୟସର ସମସ୍ତଙ୍କୁ ହେଉଛି ଏଥିପାଇଁ ଦଶ ଗ୍ରାମ ଅଁଳା ମଞ୍ଜି ରାତିରେ ପାଣିରେ ବର୍ତ୍ତରା ହୋଇ ରଖନ୍ତୁ ସକାଳେ ଏହାକୁ ବାଟିକରି ଛାଣି ନିଅନ୍ତୁ ଏଥିରେ ଗାଈ ଦୁଧ ଅଢ଼େଇଶହ ଗ୍ରାମ ମିଶାଇ ସେବନ କରନ୍ତୁ ସଂଗ୍ରହଣୀ ରୋଗ ହେଲେ ବାରମ୍ବାର ଝାଡ଼ା ହୁଏ ଏହା ଖାଦ୍ୟପେୟର ସନ୍ତୁଳନ ଅଭାବରୁ ହୁଏ ଏଥିପାଇଁ ଅଁଳା ପତ୍ର ଏବଂ ଏକ ଚାମଚ ମେଥିଦାନା ପାଣିରେ ସିଝାଇ ଏହି ପାଣିକୁ ଦଶ କୋଡ଼ିଏ ଏମଏଲ୍ ପିଅନ୍ତୁ ଯେଉଁମାନଙ୍କର ଝାଡ଼ା ସଫା ହେଉନାହିଁ ସେମାନଙ୍କୁ ତ୍ରିଫଳା ଗୁଣ୍ଡ ତିନିରୁ ଛଅ ଗ୍ରାମ ଖାଇବା ଉଚିତ ତ୍ରିଫଳା ହରିଡ଼ା ବାହାଡ଼ା ଅଁଳାକୁ କୁହନ୍ତି ନାଳ ରକ୍ତ ଝାଡ଼ା ହେଉଥିଲେ ଅଁଳା ରସ ଦଶରୁ କୋଡ଼ିଏ ଏମଏଲ ମହୁ ଦଶ ଗ୍ରାମ୍ ଘିଅ ପାଞ୍ଚ ଗ୍ରାମ ମିଶାଇ ସେବନ କରନ୍ତୁ ଅର୍ଜିନ ବଧହଜିମି ହେଉଥିଲେ ଅଁଳା କୋଳିକୁ

ଘୋଳ ଦହିରେ ମିଶାଇ ଦିନରେ ଦୁଇଥର ସେବନ କରନ୍ତୁ ପେଟ ସଫା ନହେବା କାରଣରୁ ଅର୍ସ ରୋଗ ହୁଏ ଏଥିପାଇଁ ଅଁଳା ରସ କୋଡ଼ିଏ ଏମ୍ଏଲ୍ ମାତ୍ରାରେ ପନ୍ଦର ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ ଲିଭର୍ ବିକାର ଏବଂ ଜଣ୍ଡିସ ରୋଗ ଦୂର କରିବା ପାଇଁ ଅଁଳା ଚଟଣି ତିଆରି କରି ଏଥିରେ ମହୁ ମିଶାଇ ଖାଆନ୍ତୁ ପ୍ରମେହ ଡାଇବେଟିସ୍ ରୋଗ ପାଇଁ ଅଁଳା ହରିଡ଼ା ବାହାଡ଼ା ନାଗରମୁଥା ଦାରୁ ହଳଦୀ ଏବଂ ଦେବଦାରୁ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ ଏହି ଗୁଣ୍ଡକୁ ଦଶ ଗ୍ରାମ ସକାଳେ ଦଶ ଗ୍ରାମ ସନ୍ଧ୍ୟାରେ କିଛି ଦିନ ସେବନ କରନ୍ତୁ ଧାତୁ ରୋଗ ଶୁକ୍ରମେହ ସ୍ୱପ୍ନଦୋଷ ଶୀଘ୍ର ପତନରୁ ରକ୍ଷା ପାଇବା ପାଇଁ ଅଁଳା ପାଉଡ଼ର ଦଶ ଗ୍ରାମ ଏବଂ ପନ୍ଦର ଗ୍ରାମ ମିଶ୍ରି ମିଶାଇ ଥଣ୍ଡା ପାଣିରେ ପନ୍ଦର ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ ଗନେରିଆ ରୋଗ ଏକ ଯୌନ ସଂକ୍ରମଣ ରୋଗ ଅଟେ ଏହି ରୋଗରେ ଲିଙ୍ଗର ଭିତରେ ଘା ହୋଇଯାଏ ପରିସ୍ରା କରିବା ସମୟରେ ପୂଜ ରକ୍ତ ଆସିବା ଏବଂ ଧଳା ହଳଦିଆ ସ୍ରାବ ହୁଏ ମୂତ୍ର ନିଷ୍କାସନରେ ଜଳନ ଏବଂ ଯନ୍ତ୍ରଣା ହୁଏ ଏଥିପାଇଁ ଅଁଳା ରସ ପାଞ୍ଚରୁ ଦଶ ଏମ୍ଏଲ୍ରେ ପାଣି ମିଶାଇ ସେବନ କରନ୍ତୁ ଏବଂ ଏହି ପାଣିରେ ଲିଙ୍ଗକୁ ଧୁଅନ୍ତୁ କିଛି ଦିନରେ ଘା ଶୁଖିଯାଏ ફુલા દરજ દૂર હુ ગઠ્યા રોગરે હાડ ગંઠીરે જંત્રણા ફુલા દરજ હુએ એહી રોગરે બસ લગાનેભાવિત ગ્રામ ગ્રામ અધા પાણી અધા પાણી દિન થર સેવન રોગ કોળી অগ্নি জলাই ভসম টিয়ারি করে এই ভস্মকে নড়িয়া তেলে মিশাই কুন্ডিয়া জায়গায় লগা সবুপ্রকার চর্মরোগ ঠিক করা নিমপত্র রস অধ চামচ অঁড়া রস গোটি চামচ গায়ে ঘি অধা চামচ মিশাই দশ দিন পর্যন্ত সেবন করতু দাঁত রোগ অঁড়া পত্র এবং ফলকু পাড়ি সিজাই কুল করত ହୃଦୟ ସ୍ୱାସ୍ଥ୍ୟ ପାଇଁ ଅଁଳା ରସ ଦଶରୁ କୋଡ଼ିଏ ଏମ୍ଏଲ୍ ପ୍ରତିଦିନ ସେବନ କରନ୍ତୁ ନସ ନାଡ଼ିର କମଜୋରି ଦୂର କରିବା ପାଇଁ ଏବଂ ନସ ନାଡ଼ିର ବ୍ଲକେଜ୍ ଦୂର କରିବା ପାଇଁ ଅଁଳା ସେବନ କରନ୍ତୁ ମୂତ୍ରକୁଚ୍ଛ ରୋଗ ପରିସ୍ରା ରୋକି ରୋକି ଆସୁଥିଲେ ପରିସ୍ରା କରିବା ସମୟରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଅଁଳା ଗଛର ଛାଲ ରସ ଦଶରୁ କୋଡ଼ିଏ ଏମ୍ଏଲ୍ ହଳଦୀ ଦୁଇ ଗ୍ରାମ ମହୁ ଦଶ ଗ୍ରାମ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ ଯଦି ବାରମ୍ବାର ପରିସ୍ରା ଲାଗୁଥାଏ ଏହାକୁ ମୁତ୍ରା ଅତି ସାର ରୋଗ କୁହନ୍ତି ଏଥିପାଇଁ ଗୋଟିଏ ପାଚିଲା କଦଳୀ ଅଁଳା ରସ ଦଶ ଗ୍ରାମ ମହୁ ଚାରି ଗ୍ରାମ ଗାଈ ଦୁଧ ଅଢ଼େଇଶହ ଗ୍ରାମରେ ଏସବୁକୁ ମିଶାଇ ସେବନ କରନ୍ତୁ ରକ୍ତପ୍ରଦର ରୋଗ ପାଇଁ ଯଦି ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ତେବେ ଅଁଳା ରସ କୋଡ଼ିଏ ଏମ୍ଏଲ୍ ଜିରା ପାଉଡ଼ର୍ ଗୋଟିଏ ଗ୍ରାମ ମିଶାଇ ସେବନ କରନ୍ତୁ ମହିଳାଙ୍କର ଶ୍ଵେତସ୍ରାବ ଲିକୋରିଆ ରୋଗ ପାଇଁ ଅଁଳା ମଞ୍ଜି କୋଡ଼ିଏରୁ ତିରିଶ ଗ୍ରାମ ପାଣି ସହିତ ବାଟିକରି ଛାଣି ନିଅନ୍ତୁ ଏହି ପାଣିରେ ଦୁଇ ଚାମଚ ମହୁ ଏବଂ ମିଶ୍ରି ମିଶାଇ ସେବନ କରନ୍ତୁ ଜୋନି ଦାହ ଜନିରେ ପୋଡ଼ିବା ଠିକ୍ କରିବା ପାଇଁ ଅଁଳା ରସ କୋଡ଼ିଏ ଏମଏଲ୍ ପାଞ୍ଚ ଗ୍ରାମ ମିଶ୍ରି ଦଶ ଗ୍ରାମ ମହୁ ମିଶାଇ ତିନିରୁ ପାଞ୍ଚ ଦିନ ସେବନ କରନ୍ତୁ ବିସର୍ପ ଚର୍ମ ରୋଗ ଦୂର କରିବା ପାଇଁ ଅଁଳା ରସ ଦଶରୁ କୋଡ଼ିଏ ମେଲ ଗାଈ ଘିଅ ଦଶ ଗ୍ରାମ ମିଶାଇ ଦିନରେ ଦୁଇଥର ସେବନ କରନ୍ତୁ କଟା ଘା ଶୁଖେଇବା ପାଇଁ କଞ୍ଚା ଅଁଳା ରସ କ୍ଷତ ଜାଗାରେ ଲଗାନ୍ତୁ ଦୀର୍ଘାୟୁ ଏବଂ ନିରୋଗତା ପାଇଁ ଯୌବନ ପ୍ରାପ୍ତି ପାଇଁ ଅଁଳା ପାଉଡ଼ର ଗୋଟିଏ ଚାମଚ ମହୁ କିମ୍ବା ଘିଅ ମିଶାଇ ପ୍ରତିଦିନ ସେବନ କରନ୍ତୁ ଏଥିରେ ନେତ୍ର ରୋଗ ନାସିକା ରୋଗ ଜଠରାଗ୍ନି ରୋଗ କାମ ଇନ୍ଦ୍ରିୟ ରୋଗ ଦୂର ହୁଏ ଏବଂ ଯୌବନ ପ୍ରାପ୍ତି ହୁଏ ଧନ୍ୟବାଦ